Hello friends, good morning, welcome to my mini vlog. ଆଉ ଏବେ ସକାଳେ ଟିଫିନ୍ ପ୍ୟାକ୍ କରୁଥିଲି ତିନି ଜଣଙ୍କ ଲାଗି ପାସ୍ତା। ଟିଫିନ୍ରେ ଥିଲା ପାସ୍ତା। ଏଠି ସବୁ ସ୍କୁଲ ପଳେଇ ଗଲେଣି ଆଉ ମୁଁ ବି ଏଠି ଗାଧେଇକି ପଳେଇ ଆସିଲିଣି। ଝିଅ ତ ଶୋଇଛି। ସକାଳେ ସକାଳେ ଟିକେ ଜଲ୍ଦି ଉଠି ପଡ଼ୁଛି ଆଉ ସେଥିଲାଗି ତାକୁ ଶୁଏଇ ଦେଇଥିଲି, ଉଠି ନାହିଁ। ତାପରେ ଗାଧୋଇ ସାରିଲା ପରେ ଟିକେ ଭୋକ ଲାଗୁଥିଲା ବହୁତ ଜୋରସେ। ଆଉ ଟିଫିନ୍ ତ କିଛି ବନା ହେଇନଥିଲା, କ'ଣ ଖାଇବି? ଦେଖିଲି କି ଆପଲ୍ ଥିଲା, ତ ଆପଲ୍ଟା କାଟିକି ଖାଉଥିଲି। ତାପରେ ଏଠି ସମସ୍ତେ ଖାଇସାରିଲେଣି। ଆମେ ଏଠି ଦୁଇ ଯା ବସିକି ଚା ପିଉଥିଲୁ। ପାଖରେ ଝିଅ ବି ଶୋଇଥିଲା। ଆଉ ତାରି ଭିତରେ ଏଠି ଆଜି ଗୋଟେ ମୋର ପାର୍ସଲ୍ ଆସିଥିଲା। ଏଇଟା ହେଉଛି କୁର୍ତ୍ତା, ହଜବେଣ୍ଡଙ୍କ ଲାଗି ମଗେଇଥିଲି ଆଉ ଦିୱାଲିରେ ପିନ୍ଧିବା ଲାଗି। ତାପରେ ସବୁ ଖାଇ ପିଇକି ସବୁ ପଳେଇଗଲେଣି। ଏଠି ଲଞ୍ଚ ଟାଇମ୍ରେ ବୁଝିବାକୁ ତରକାରୀ କରିଥିଲି, ଛୁଇଁ, ଆଳୁ, ବାଇଗଣ, ଫୁଲକୋବି ପକେଇକି ଗୋଟେ ତରକାରୀ। ଏଠି ବସି କଷୁଥିଲି। ଭାତ ତ ଅଲରେଡ଼ି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଆଉ ସେ ତରକାରୀଟା ବାକି ଥିଲା। ଦିଦି କହିଲେ କି ଏଇ ତରକାରୀଟା ତୁ ବନେଇ ଦେ, ତ ବନଉଥିଲି। ସେ ଭେଣ୍ଡି ଆଳୁ ଭାଜି ଦେଇଥିଲେ, ମୁଁ ଖାଲି ତରକାରୀଟା କଷୁଥିଲି। ଆଉ ତରକାରୀ ବି ଏଠି ହେଇଗଲାଣି ରେଡ଼ି। ତାପରେ ଏଠି ଝିଅ ତାକୁ ଭୋକ ଲାଗିଥିଲା, ତାକୁ ଖୋଉଥିଲି। ଟେଷ୍ଟି ଟେଷ୍ଟି ଲାଗୁଛି ନା? ଟେଷ୍ଟି ଲାଗୁଛି ମନରେ ଖାନାଟା। କେତେ ଟେଷ୍ଟି! ଭୋକ ଲାଗିଥିଲା, ମୁଁ କହିଲି ଭୋକ କଲିଛି। Tasty, yummy, yummy food, yummy ଫୁଡ଼ଟା। ଆ ଆ ମାଉ, ଆ ଆ ମାଉ। ଏଇଟା ସନ୍ଧ୍ୟାବେଳେ, ଆଉ ପ୍ରାର୍ଥନା ସରିଲା ପରେ ଦିଦି ବନେଇଥିଲେ ନାଲି ଚା, ତ ସେଇଟା ପିଉଥିଲି। ଏଠି ରାତିରେ ସମସ୍ତେ ଖାଇକି ଶୋଇଲେଣି ଆଉ ଝିଅକୁ ବି ଶୁଏଇ ଦେଇ ସାରିଲେଣି। ସେ ବି ଖାଇସାରିଲାଣି, ପୁଅ ବି ଶୋଇପଡ଼ିଲାଣି। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ।